ପାରାଦୀପରୁ ଆସୁଥିଲା ଟ୍ରାକ୍ରୁ ଖସିଲା ଶେଷ 3ଟି ବଗି। ହେଲେ ନମସ୍କାର ଶୁଭ ସକାଳ। ଆପଣ ଦେଖୁଛନ୍ତି ଓଡ଼ିଆ ଏସ୍ଟିଭି। ଆଜି 21 ଜାନୁଆରୀ ଜାଣନ୍ତୁ ଏନ ବାଜ ଟପ୍ ନ୍ୟୁଜ୍। ପାରାଦୀପ ରଙ୍ଗିଆଗଡ଼ ରେଲୱେ ଷ୍ଟେସନ ନିକଟରେ ଟ୍ରାକ୍କୁ ଖସିଯାଇଛି ଟ୍ରେନ୍ 3ଟି ବଗି। ଖବର ଅନୁଯାୟୀ ଇଫ୍କୋ କମ୍ପାନୀରୁ ସାର ନେବାକୁ ଆସିଥିଲା ଏକ ମାଲବାହୀ ଟ୍ରେନ୍ ରଙ୍ଗିଆଗଡ଼ ରେଲୱେ ଷ୍ଟେସନ ନିକଟରେ ଘଟିଲା। ହଠାତ୍ ଟ୍ରାକ୍ରୁ ଖସିଲା ଟ୍ରେନ୍ 3ଟି ବଗି। ମାଲବାହୀ ଟ୍ରେନ୍ ଶେଷ 3ଟି ବଗି ଟ୍ରାକ୍ରୁ ଖସିଥିବା ଜଣାପଡ଼ିଛି। କୌଣସି ବଡ଼ ଧରଣର କ୍ଷତି ହୋଇନଥିବା ସୂଚନା ମିଳିଛି। ରେଳବାଇ ଅଧିକାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଟ୍ରାକ୍ରୁ ଖସିଥିବା ଟ୍ରେନ୍ କିପରି ଟ୍ରାକ୍କୁ ଆଣିବେ ସେନେଇ ଉଦ୍ୟମ ଜାରି ରହିଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ଏଭଳି ଟପ୍ ନ୍ୟୁଜ୍ ସର୍ବପ୍ରଥମେ ଜାଣିପାରିବେ।